ଅଲମ୍ପିକ ପରେ ପାରା ଅଲମ୍ପିକରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଗୋଟିଏ ଦିନରେ ଦୁଇଟି ସ୍ୱର୍ଣ୍ଣ ସହ ମୋଟ ପାଞ୍ଚ ପଦକ। ସୁଟିଂରେ ସୁନା ଜିତିଲେ ଅବନୀ, ବିଶ୍ୱ ରେକର୍ଡ ସହ ଜାଭଲିନ୍ରେ ସୁମିତ ଅନ୍ତିଲ ଜିତିଲେ ଗୋଲ୍ଡ। ସଫଳ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କହିଲେ ଖେଳାଳିଙ୍କ ନିଷ୍ଠା ଓ କଠିନ ଅଧ୍ୟବସାୟ ଯୋଗୁଁ ସମ୍ଭବ ହୋଇଛି ଏହା। ଦିନକ ପରେ ବିଧାନସଭା ସରଗରମ ହେବ ମୌସୁମୀ ଅଧିବେଶନ। ବିରୋଧୀଙ୍କ ପାଖରେ ମାଳମାଳ ଅଭିଯୋଗ। ମରୁଡ଼ିରୁ ମହଙ୍ଗା ଡବଲ ମର୍ଡର, ବିଦ୍ୟୁତ ଦର ବୃଦ୍ଧିରୁ ବେକାରୀ ସମସ୍ୟା, ବଦନାମ ମନ୍ତ୍ରୀଙ୍କୁ ନେଇ ହୁଲୁସ୍ତୁଲ ହେବ ଗୃହ। କଂଗ୍ରେସ କଳିରେ ପଡ଼ିଲା ପ୍ୟାଚ, ତାରାଙ୍କ ନରମିଲା କଣ୍ଠ, ବଦଳିଲା ସ୍ୱର। ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ ବୋଲି କହିଲେ ତାରା ବାହିନୀପତି। ସପରିବାର ସପ୍ତଗିରିଙ୍କ ଘରକୁ ଭୋଜି ଖାଇବାକୁ ଯିବା କଥା କହିଲେ କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର। କହିଲେ ତାରାଙ୍କ ବିରୋଧରେ ହେବ ନାହିଁ କାର୍ଯ୍ୟାନୁଷ୍ଠାନ, ଯିଏ ଦଳ ଛାଡ଼ିବା କଥା ଛାଡ଼। ଖଣ୍ଡ ଗୁରୁଜୀଙ୍କ କଳା କାରନାମା, ବହୁ ସିନ୍ଦୁର ପିନ୍ଧି ପାରିବନି କି ଚୁଡ଼ି ପିନ୍ଧିବନି ବୋଲି ଦେଉଥିଲେ ନିର୍ଦ୍ଦେଶ। ଗ୍ରାମଦେବୀଙ୍କ ଉପରେ ବୋଦା ରକ୍ତ ପକାଉଥିଲେ ସଂଗଠନ ସଦସ୍ୟ। ଗୁରୁଜୀଙ୍କ ସନାତନ ବିଶ୍ୱାସ ବିରୋଧୀ ଆଭିମୁଖ୍ୟ। ଗାଁ ଠାକୁରାଣୀଙ୍କୁ ପୂଜା କରିବା ପାଇଁ ମନା କରୁଥିଲେ ମାନସ ଦାସ। ଖଣ୍ଡ ଗୁରୁଜୀଙ୍କ ପାଖକୁ ବିଦେଶରୁ ଆସୁଛି ମିଶନାରୀ ଫଣ୍ଡ। ମାନସ ଦାସଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଦଳିତଙ୍କୁ ହିନ୍ଦୁମାନଙ୍କଠାରୁ ଅଲଗା କରିବା ଷଡ଼ଯନ୍ତ୍ରରେ ଆତ୍ମଘୋଷିତ ଗୁରୁଜୀ। ଠାକୁରଙ୍କୁ ନୁହେଁ, ତାଙ୍କୁ ପୂଜା କରିବା ପାଇଁ ଦେଉଥିଲେ ଧମକ। ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ବଢ଼ାଉଛନ୍ତି ସାମ୍ରାଜ୍ୟ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାକୁ ପୁରିଲା ବାର ବର୍ଷ ଆଶ୍ରମର ସ୍ମୃତିରେ। ସ୍ୱାମୀଜୀ ଜୀବିତ କିନ୍ତୁ ନ୍ୟାୟ ଲଢ଼େଇର ଲମ୍ବା ଯାତ୍ରାର ଘଟୁନିଅନ୍ତ। କାହିଁକି କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରୁନାହାନ୍ତି ରାଜ୍ୟ ସରକାର? ହତ୍ୟା ପଛରେ ମାଓବାଦୀ କେବଳ ଥିଲେ କି ସୁପାରି କିଲର? ଜଣାପଡ଼ିବ କି କିଏ ସେ ହତ୍ୟା ପଛର ଷଡ଼ଯନ୍ତ୍ରକାରୀ? ଆଜି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ଧୂପ ଶେଷ ପରେ ମହାଜନ ସେବକଙ୍କ ଦ୍ୱାରା ପାଳନ ହେବ ଶ୍ରୀକୃଷ୍ଣଙ୍କ ଜନ୍ମନୀତି। କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ନୀତି।